ଜୁହାର, କୋଶଲ ଖବରରେ ସ୍ୱାଗତ। 2017 ଖରିଫ ଫସଲ ବୀମା ବକାୟା ଦାବିରେ ଚାଷୀ ସଂଗଠନ ସମନ୍ୱୟ ସମିତିର ବରଗଡ଼ ନ୍ୟାସନାଲ ଇନ୍ସୁରାନ୍ସ ଆର୍ ଓରିଏଣ୍ଟାଲ ଇନ୍ସୁରାନ୍ସରେ ତାଲା ମାରିକରି ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରଦର୍ଶନ। ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାରର MNCFC ସାଟେଲାଇଟ୍ ସର୍ଭେକେ ବିରୋଧ ପରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ 10 ଦିନରେ ସମସ୍ୟାର ସମାଧାନର ଆଶ୍ୱାସନା ପରେ ଆନ୍ଦୋଳନରୁ ଓହରିଲେ ଚାଷୀ। ଫସଲ ବୀମା ଦାବିରେ ତ ଗତ ବର୍ଷ ଯାହା ସମସ୍ୟା ଥିଲା ଏବେ ସମାଧାନ ହେଇନି, ତା ସହିତ ଚଳିତ ବର୍ଷ ବି ଓରିଏଣ୍ଟାଲ ବୀମା କମ୍ପାନୀ ଯେଉଁ କ୍ଲେମ୍ ଦେବା କଥା ତାହା ବି ଠିକ୍ ହିସାବରେ ଚାଷୀକୁ ଦିଆଯାଉନି, ଏବଂ ବର୍ତ୍ତମାନ ଗୋଟେ ପରିପାପନ ତିଥ ଯାହାକି କେନ୍ଦ୍ର ସରକାର ଗାଇଡ଼ଲାଇନ୍ରେ ଗୋଟେ ପରିବର୍ତ୍ତନ କରିଛନ୍ତି ଯେ MNCFC ରିପୋର୍ଟ ଯେଉଁଟା ସାଟେଲାଇଟ୍ ରିପୋର୍ଟ ତାହା କେବଳ ଗ୍ରହଣୀୟ, ଏପରିକି ରାଜ୍ୟ ସରକାରଙ୍କ ରିପୋର୍ଟ ମଧ୍ୟ ଗ୍ରହଣୀୟ ନୁହେଁ ବୋଲି ସେ ଗାଇଡ଼ଲାଇନ୍ରେ ସଂଶୋଧନ କରିଛନ୍ତି। ଆମେ ତାହାକୁ ତୀବ୍ର ନିନ୍ଦା କରୁଛୁ ଏବଂ MNCFC ରିପୋର୍ଟ ଆଧାରରେ ଏହି ବୀମା ଆକଳନକୁ ବିରୋଧ କରୁଛୁ। ଏହି MNCFC ଉଚ୍ଛେଦ ଏବଂ ବରଗଡ଼ ଜିଲ୍ଲା ଚାଷୀଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଚାଷୀ ରାଜ୍ୟ ରାସ୍ତାକୁ ଓହ୍ଲାଇ ତା ଲଢ଼େଇ ଜାରି ରଖୁ। ଉଭୟ ବୀମା କମ୍ପାନୀକୁ ତାଲାବନ୍ଦ ସହିତ ଜିଲ୍ଲାପାଳ ଅଫିସ ଆମରଣ ଅନଶନ ଆମର ଜାରି ରହିଛି। ମୋ ନାଁ ଜଗୃଷ୍ଣ ସାହୁ, ମୁଁ ବରଗଡ଼ ଜିଲ୍ଲା ସମବାୟ ସମିତି ସଭାପତି। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବିବରଣୀ ଯେମିତିକି ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟ ଭିତରେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଯେ ଅନଲାଇନ୍ ମାନଙ୍କ ବ୍ୟକ୍ତି ଜଙ୍କର ବାକି ଅଛେ, ମୁଁ ସରକାରୀ ପ୍ରିମିୟମ ପାଇଲେ କାଣ କହିବେ ଆଜ୍ଞା, ଚାଷୀମାନେ ଯେ ନେଇଛନ୍ତି କେନ୍ତା ଟାଇପ୍ର ମାହୋଲ ଆପଣଙ୍କର ଅଫିସରେ ହେଇଛି? ଆଜ୍ଞା, ଆମେ ଅଫିସ ଖୋଲା ଥିଲା, ହଜାର ହଜାର ଚାଷୀ ଆମକୁ ଆମ ଅଫିସକୁ ବନ୍ଦ କରିଦେଇଛୁ। ଆମେ
କଣ ଅଭିଯୋଗ କହୁଛନ୍ତି ଅନଲାଇନ୍ ଫର୍ମ ତାଲା ପକେଇବା ଅଫିସରେ ଗୋଟେ କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି? ତାଲା ପକେଇବା ତ କଥା ନୁହେଁ, ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ଏଇଟା ଆମେ ବାଧ୍ୟ ସେମାନେ ଜୋର ଜବରଦସ୍ତି ଆସିକି ମାନେ ଆମକୁ ବାହାର କରିଦେଇକି ସେମାନେ ଆମେ ମାନେ କଥା ହେବୁ ପୋଲିସ ଭାଇମାନେ ଅଛନ୍ତି। 2017 ଆଜ୍ଞା ଚାଷୀ ବୀମା ଇହାଦେ ତ ଅନଲାଇନ୍ ଯେନ୍ଟା ନାଇଁ ପିନ୍ଧି ପାରବାର, ଆପଣ କାହାକେ ଦାୟୀ ଭାବୁଛନ୍? କମ୍ପାନୀ କେ ଦାୟୀ ଭାବୁଛନ୍ କି ସରକାର ର ବିଲାପନ କେ ଦାୟୀ ଭାବୁଛନ୍? ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆର ନୂଆ ଭିଡ଼ିଓର ନୋଟିଫିକେସନ ଲାଗି ବେଲ୍ ବଟନ୍ ଦବେଇ ଦଉନ୍, ଆର ଆମର କୋଶଲ ଖବର ଫେସବୁକ୍ ପେଜ୍ କେ ଲାଇକ୍ ଆର ସେୟାର କରବାର।